हेलो फ्रेंड्स, समस्त गुड मॉर्निंग। आउ रजसंग समस्त को अनेक अनेक शुभेच्छा अभिनंदन। आउ एटा हे गेला तो आज तो हो जाउछि रज संक्रांति, तो से भी समस्त को बहुत सारा अभिनंदन। आउ एटा काली रो थिला ब्लॉग, काली एवं ता पूर्व दिन रो मिक्स मिसा मिसी ब्लॉग, माने रज पूर्व दिन आउ काली रो किछि किछि एथरे वीडियो शेयर करछि। आउ भी किसी रही जाए सेकेंड पार्ट देखेबी कालीर, तो बेसी लेंथी रह गला तो से भिडटा टे छोट कर देटा हूँ काली। आउ प्रथम तो कहे मुमती मुझे पिठा बनई आपमती लगुच, तो यहाँ एमती तो यहाँ हूँ रज पूर्व दिन रातिर मेहंदी लगा चलचे ये सैड घर झीटा सी बाहर रोला, तो क्या भुवनेश्वर काली पर दिन तो सी आसा लगे को मेहंदी, तो ताकि मेहंदी लगे आई झील बस रोसवास होनी मत कह मेहंदी आग लगे दि, तो ये बस 8टा 8:30 रू होगला 9टा 9:30 पखापाखी, तो सी घर को जब तो आग लगे बोली से बस लगे मेहंदी। आड़े रोष होनी मैंने भी रुटी हरी अच्छी कम एमती आ सब बतर बतरी भी करी चल तक सब ग्राइंडिंग करवा कम अच्छी एम सब कम अच्छी। ये मेहंदी लगे चलती सान झुआ भी लगे तापर बसी सी रोसी मत आग लगे दि जल्दी जल्दी तार कारण शोवा टाइम हो गला 9टा पाखापाखि मो झी सान झीर, तो एमती मुझे आग लगे दिए स्वीट दीपर से पड़ब घर को तक लगे, तो एमती चलती मेहंदी लगा ये लगे दूची। रज आप केम सब कले ए बर्ष तो सेमती किसी ना जोरजार, तथा भी समस्ते तो पिठा निहाती भाव करेंगे घरे पिठा बनाई थो पान खिया थी कण कर लास्ट इयर भी तो एमती कोरोना टाइम चलता आम पिला तो रज बहुत धूमधाम आम करूँ मोर मन अच्छी मानने पूरा से तीन दिन जाए गाध पाद न थाए कि तले चलु नु एम सब पालन करी। आ रज सब भल लगे पर्व भितर कारण किसी कम ना कि ना झील मानकर ये तीन दिन तो बहुत भल लगे चाहिए रज केमी आसव कम आमको त्राही मिल, तो एमती खाली खाई बुलवा कथा आते गोटे अलग मजा थी खाली मेहंदी लगे नुआ ड्रेस पिंध, तो एमती आउ ए पिला ये ना खाली ड्रेस पिंधे रोसे लेट हो गला रोसे करके आसे, तो मो सान झा बसिकजे निजे केमती जो मेहंदी करी सवित्री दिन से उपर तार बसिकी निजे निजे से डिजाइन उपर बस करदर हाथ उपर आमती, तो टाइम लगुच मेहंदी तो ये आते प्राक्ट ना तो मत टाइम लगुच लगे बेलू आंड स्पीड भी ना मत 8:00 9:00 होगा से सैड घर झीर हाथ दी हाथ लखेवा ऊपर तल एमती आर तक तरतरे लगेदेली सी शो पड़ो बोली निदर से विरक्त है एमती हो गला रातिर कम पुणी यहाँ है टी कमदम सारिकी पाखापाखि 11:30 बेलू शोली 11:30 बारटा हो जाता सब ग्राइंडिंग कली सब पिठा हरिकार तापर आलराम दे दी कैंड भांग ना पिठा पोड़ करी दीटा पोड़ कर पखापाखि 2:30 बेलू उठिली 2:30 3:00 बेलू उठिक धुआ धुए कि पुणी ये आरंभ कली पिठा एकुटिया टाइम हो सका टाइम ना आठी रज पूर्व दिन रहा रात 2:30 खंडे हम उठिक 2:30 3:00 तो चाउल ग्राइंडिंग कर रखिदी चाउल जंतनी करी पोड़ पिठा करी बोली, तो यहाँ राति पाखापाखि से 3:00 हम आपर शोनी निद हलानी कम थी ताप छुता पछ, तो ये जंतनी पा पकईदी से गुड़ जहाँ पकैया था जमी चाउल मुझे गुड़े करी, तो बिरी पी पोड़ पिठाटा कि चीनी कै सब आउल जंतनी रहा गुंड कलिनी कारण गुंड कले मुझे ठीक से हुए नहीं भाग बाप, तो ये बाटिक रखीदे चाउलटा को ग्राइंडिंग करी हाँटा को भी सुविधा हुए पाने
ସେଠି ଗୁଡ଼ ପକେଇଦେଲି, ଅଦା ଛେଚା, ଗୋଲମରିଚ ଆଉ ଅଳେଇଚରା ଯେଉଁ ଗୁଣ୍ଡ ସେଇଟା ପକେଇଦେଲି ସେ ପାଣିରେ। ଆଉ ଗୁଡ଼ ତ ପକେଇଲି ଯେମିତି, ଅଧିକ ଟିକେ ମିଠା ତ ପକେଇଛି ଅଧିକ ଟିକେ ଗୁଡ଼, ଆଉ ତେଜପତ୍ର ଏମିତି ସବୁ ପକେଇଦେଲି। ସେ ଫୁଟିଲା 10-15 ମିନିଟ୍ ପାଖାପାଖି। ତାପରେ ଏବେ ଟାଇମ୍ ଦେଖନ୍ତୁ, ଏପଟେ ହେଲାଣି 3ଟା ପାଖାପାଖି, ଏଇ ଘଣ୍ଟାଟା ଲେଟ୍ ଅଛି 15 ମିନିଟ୍, 3ଟା ହେଇଗଲାଣି, 2:45 ମାନେ 3ଟା ହେଇଗଲାଣି। ତ ମୋତେ ଏମିତି କରିକି କଲାବେଳକୁ ପୁରା ଆଗେଇଗଲା ପ୍ରାୟ 15-20 ମିନିଟ୍, ଏସବୁ ଯନ୍ତ୍ରଣା ହେରିକା କରିକିରି। ଆଉ ଇଆଡ଼େ ନିଦ ବି ଟିକେ ଟିକେ ଲାଗୁଥିଲା, 3ଟା ରାତି ତ ନିଦ ଟିକେ ଟିକେ ଥିଲା, ତ ଟିକେ ସ୍ପିଡ଼୍ କମିଯାଇଛି କାମର। ଆଉ ଭିଡ଼ିଓଟା ଟିକେ ଫାଷ୍ଟ କରିଦେଇଛି, ବେଶୀ ଲେଙ୍ଗଜିଅର ହେଇଯିବ ବୋଲି ତ ଏମିତି ଯନ୍ତ୍ରଣୀ କରିଦେଲି ଏଠି। ଆଉ ଯନ୍ତ୍ରଣୀ କଲା ପରେ ପ୍ରେସର୍ କୁକର୍, ତ 2ଟା ପ୍ରେସର୍ କୁକର୍ ଅଛି, କିନ୍ତୁ ଗୋଟେ ଭଲ ଖୋଲା ଆଳିଆଟା ଆଉ ଗୋଟେ ପୁରା ଲମ୍ବା ଡେଙ୍ଗା ହେଇକିରି ବାଧ୍ୟରେ ସେଇଠାରେ ବସେଇଲି। କିନ୍ତୁ ଟାଇମ୍ ମୋତେ ବହୁତ ସମୟ ଲାଗିଲା, ଯେଉଁ ଚାଉଳର ଯନ୍ତ୍ରଣୀର ପୋଡ଼ପିଠାଟା ମୋତେ ପାଖାପାଖି 1.5 ଘଣ୍ଟା ଖଣ୍ଡେ ସିମ୍ରେ ବସେଇଲି, ମାନେ 3:30 ପାଖାପାଖି ବସେଇଲି। ଆଉ ଭୋର କହିବାକୁ ଗଲେ 5:30, 5:30 ମୋତେ ପାଖାପାଖି 5:30, 5:30 ଉପରେ ହେଇଯାଇଥିଲା। ତା ସେ ଯନ୍ତ୍ରଣୀ ଚାଉଳ ଯନ୍ତ୍ରଣୀ ପୋଡ଼ପିଠାଟାକୁ କାଢ଼ିଲା ବେଳକୁ ତ ବେଶୀ ସମୟ ଟିକେ ଲାଗିଲା। ଏଠି ପ୍ରେସର୍ କୁକର୍ରେ ଘିଅ ଦେଇଦେଇଛି, ଘିଅ ବି ଯନ୍ତ୍ରଣୀରେ ପକେଇଥିଲି, ଗୁଆ ଘିଅ 2 ଚାମଚ। ଆଉ ଏଠି ପ୍ରେସର୍ କୁକର୍ରେ କଦଳୀ ପତ୍ର ଆଣିଥିଲେ ତ ତା ପୂର୍ବ ଦିନଠୁ, ତ କଦଳୀ ପତ୍ର ପକେଇଲେ ଭଲ ଲାଗିବ ବାସ୍ନାଟା, ତ କଦଳୀ ପତ୍ର ପକେଇଦେଲି, ନଥିଲେ ତ ସେମିତି ଡାଇରେକ୍ଟ ପକେଇ ବସେଇଥାନ୍ତି। ଆଉ ଯେଉଁ ବର୍ଷ କଦଳୀ ପତ୍ର ନଥାଏ, ମୁଁ ସେ ଯେଉଁ ମିଳେ ଖଲି ପତ୍ର ମାର୍କେଟ୍ରେ, ସେଇ ପତ୍ର ଆଣିକିରି ମୁଁ କରିଦିଏ ପୋଡ଼ ରଜରେ। ତ କଦଳୀ ପତ୍ର ତ ଥିଲା, ତ ମିଳିଲା ଜଣଙ୍କ ଘରୁ, ଆଣିଥିଲି ହେରି, ସେଥିରେ ଏମିତି କରିଦେଉଛି ପକେଇ ଦେଇକି ସବୁ ଯନ୍ତ୍ରଣୀ, ଗୁଆ ଘିଅ ଦେଇଦେଇଛି ତଳେ, ଆଉ ପତ୍ର ସବୁ ରଖିଦେଇଛି। ଏବେ ପାଖାପାଖି 3:30 ରାତି ହେବ ଏଇଟା। ଆଉ ତାପରେ କ'ଣ, ନଡ଼ିଆ ପାତି ଆଉ ଚେରି ଏମିତି ଦେଇକି ସଜେଇ ଦେଇଛି, ତାକୁ ଏବେ ବସେଇବି ସିମ୍ ଜାଳରେ। ଗୋଟେ ତାୱା ଥିଲା, ତାୱା ଉପରେ ମୁଁ ବସେଇଛି, ଇଏ କରିକି ପ୍ରେସରଟାକୁ ଥୋଇଛି। ହଁ, ଆପଣମାନେ ସବୁ କ'ଣ କ'ଣ ପିଠା କଲେ? ସମସ୍ତଙ୍କ ଘରେ ତ ପ୍ରାୟ ରଜରେ ପୋଡ଼ପିଠାଟା ହୋଇଥିବ, ଯେକୌଣସି ବିରି ଚାଉଳର ହେଉ କି ଚାଉଳର ହେଉ, ପୋଡ଼ପିଠାଟା ପ୍ରାୟ ହୁଏ ସମସ୍ତଙ୍କ ଘରେ, ଆଉ ରଜ ଯାହାର ସବୁ ଥାଏ। ତ ଏଠି ସବୁ ଏମିତି ବାଟିକି ଥୋଇଛି, ସେପଟେ ପ୍ରେସର୍ କୁକର୍ ବସେଇଦେଲି କମ୍ ଜାଳରେ, ତ ଏପଟେ ଦେଖନ୍ତୁ ଥୋଇଛି ସବୁ ରାତିରେ ଗ୍ରାଇଣ୍ଡିଙ୍ଗ କରିକି 9ଟା ବେଳେ। ଏଇଟା ବିରି ପୋଡ଼ପିଠା କରିବି, ବିରି ଚାଉଳର, ଚାଉଳ ଅଳ୍ପ ପକେଇଛି, ବିରି ମୁଁ ସବୁବେଳେ ବେଶୀ ପକାଏ ବିରି ପୋଡ଼ପିଠାଟାରେ। ଆଉ ଏଇଟା ଯେଉଁ ଚକୁଳି ପାଇଁ ଥୋଇଛି, ଆଉ ଏଇଟା ଇଟିଲିର ଯେଉଁ ଦେଖାଉଛି, ଇଟିଲିର ବିରିଟା ଅଲଗା ବାଟି ଦେଇଛି, ଆଉ ଏଇଟା ଯେଉଁ ଇଟିଲି ଖୁଦ ଗୋଟେ ମିଳେ ସେଇଟାକୁ ଭିଜେଇକି ରଖିଛି କରିବି। ତ ଏମିତି ଆଉ ଏଇଟା ହେଇଗଲାଣି ପାଖାପାଖି 5:30, ତ ଚାଉଳ ଯନ୍ତ୍ରଣୀଟା ଯେଉଁ ପୋଡ଼ପିଠାଟା ସେଇଟା କାଢ଼ିଦେଲି ପ୍ରେସର୍ କୁକର୍ରୁ। ଆଉ ତାପରେ ଆଉ ଶୋଇନି ତ ଗଲା, 3ଟା ରାତିରୁ ଯେଉଁ 2:30 ଉଠିକି ଧୁଆଧୁଇ ହେଇକି ଲୁଗା ଚେଞ୍ଜ କରିକି କାମ ଚଲେଇଛି। ତାପରେ ଏବେ 5:30 ହେଇଗଲାଣି, ତ ଆଉ ଗୋଟେ ପୋଡ଼ ପିଠା ଅଛି, ସେଇଟା ପୁଣି ଟେନସନ୍, ତ ସେଇଟା ଟାଇମ୍ ଲାଗିଲା, ଘଣ୍ଟେ ପାଖାପାଖି ଲାଗିଲା, କିନ୍ତୁ ଚାଉଳ ଯନ୍ତ୍ରଣୀ ପିଠାଟା ମୋତେ ଲାଗିଗଲା 1.5 ଘଣ୍ଟା ପାଖାପାଖି ମୋର ବସିଲା 1.5 ଘଣ୍ଟା ଉପରେ। ଆଉ ଏଠି ବିରି, ଯେଉଁ ବିରି ଚାଉଳର ଇଏ କରିକି ରଖିଥିଲି ରାତିରେ, ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ତ ସେଥିରେ ଲୁଣ ଆଉ ଯେମିତି ଅଦା ପକେଇନି ମୁଁ, ଖାଲି ଲୁଣ, ଚିନି ଆଉ ଅଧିକ ଟିକେ ମିଠା, ତ ଚିନି ଅଧିକ ଟିକେ ପକେଇଛି, ଗୋଲମରିଚ, ହଁ ଗୋଲମରିଚ ଗୁଣ୍ଡ, ଗୁଜୁରା ଅଳେଇଚ ଗୁଣ୍ଡ, ତେଜପତ୍ର ଛୋଟ କାଟି ମାନେ ଛିଣ୍ଡେଇ ଦେଇଥିଲି, ଆଉ ପକେଇ ଦେଇଥିଲି ନଡ଼ିଆ କୋରା, ନଡ଼ିଆ ଯେଉଁ ଛୋଟ ଛୋଟ କାଟିଥିଲି ଚାଉଳ ଯନ୍ତ୍ରଣୀରେ ବି ସେଇଟା ବି ପକେଇଥିଲି, ଆଉ ଅଧା ରଖିଦେଇଥିଲି ବିରି ପୋଡ଼ପିଠାରେ ପକେଇଦେଲି, ସେ ବିରିରେ ଗୋଳାଗୋଳି କରିଦେଲି, ଆଉ ସବୁ ଏମିତି କରିଦେଇକିରି ତାପରେ ଏଠି ପ୍ରେସର୍ କୁକର୍ରେ ତାକୁ ପୁଣି 5:30ରୁ ସେଇଟା କାଢ଼ିଲି ଚାଉଳ ଯନ୍ତ୍ରଣୀ ପିଠାଟା, ଏଇଟାକୁ ବସେଇଲି, ତ ଏଇଟା ଯନ୍ତ୍ରଣୀ ଗୁଡ଼ା ଢାଳି ଦେଉଛି, ସବୁ ଘିଅ ଫିଅ ଦେଇଦେଇଥିଲି ବିରିରେ ବି, ଯେଉଁ ଯନ୍ତ୍ରଣୀରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେ ବେଟର୍ରେ ବି ଗୋଳେଇ ଦେଇଥିଲି ଗୁଆ ଘିଅ 2 ଚାମଚ, ଆଉ ଏଠି ପତ୍ରରେ ପକେଇକି ଘିଅ ଦେଇଦେଇଛି ତଳେ, ଉପରେ ବି ଦେଇଦେଲି। ତ ଏଠି କାଜୁ ଟିକେ ଆଉ ଚେରି କିସମିସ୍ ଏମିତି ଟିକେ ସଜେଇ ଦେଉଛି ଦେଇକିରି, ତ ଚାଉଳ ପୋଡ଼ପିଠା, ଏ ବିରି ପୋଡ଼ପିଠାଟା ସେଇଟା ବି ହେଇଗଲା, ଘଣ୍ଟେ ଖଣ୍ଡେ ହେଇଗଲା, 6ଟା ପାଖାପାଖି ସେଇଟା ବି କାଢ଼ିଦେଲି। ତ
ସେ ଭିତରେ ଗାଧା ପାଧା କରିଦେଇଥିଲି। ପିଲାମାନଙ୍କୁ ବି ଉଠେଇବାର ଥିଲା, ଆଉ ଏବେକାର ପିଲାମାନେ ତ ପ୍ରାୟ ଉଠୁନାହାନ୍ତି। ସେତେବେଳେ ଆମେ 5ଟା 6ଟା ବେଳକୁ ରଜ ପର୍ବ କି କୁମାର ପୂର୍ଣ୍ଣିମା ହେଲେ ମୁଁ ସବୁବେଳେ ଉଠି ପଡ଼ୁଥିଲୁ। ଏବେ ଛୁଆମାନଙ୍କୁ ଯେତେ ଡାକିଲେ ଉଠୁନାହାନ୍ତି, ସେ ସବୁ ଶୋଇଛନ୍ତି। ତ ସେମାନେ ଉଠିଲେ ଆହୁରି କାମ। ତ ତା ଭିତରେ ଏଇଠି 6ଟା 6ଟା ଏମିତି ଇଏରେ ବସିକି ଗାଧୁଆ ପାଧା ସବୁ ସାରିଦେଇଥିଲି। ପୂଜାପୂଜି ତ ନାହିଁ, ପିଲାମାନଙ୍କୁ ସେପଟେ ଗାଧେଇବା ପାଇଁ ଗରମ ପାଣି ହେରିକା ସବୁ ଦେଲି, ଉଠେଇକିରି ଗାଧେଇବାକୁ 7ଟା ହେଇଗଲା। ଧୋଇକି ଟାଇମ୍ ପଳେଇଲା। ତା ଭିତରେ ସେମାନଙ୍କୁ ବି ସାଞ୍ଜକୁ ଟିକେ କାଲି ସଜବାଜ ଲଗାଲଗି ମାନେ ଏମିତି ଯେଉଁ, ଆଉ ଏବେ ତ ସବୁ କୁମକୁମ ଲଗାଉନାହାନ୍ତି, ନାହିଁ ନାହିଁ କରୁଛନ୍ତି। ତ ଏଠି ପାଖାପାଖି 8:30 9ଟା ହେଇଗଲାଣି। ଇଟିଲି କରିଦେଲି, ଚକୁଳି ଅଧା ଅଳ୍ପ କରିଛି ଯେତିକି ଖାଇବେ ଏବେ। ତା'ପରେ ସବୁ ସେ ସାଇଡ୍ ଘର ପିଲାମାନଙ୍କୁ ଡାକିବି ଖାଇବା ପାଇଁ, ଆଉ ଦେଇଦେବି 3-4 ଘର ଏଠି ଆମ ସାଇଡ୍ ଘର। ତ ଏମିତି ଏମିତିରେ କାଲିର ଦିନଟା ପଳେଇଲା, ଆଉ ଆପଣମାନଙ୍କୁ ଆଗକୁ ଆହୁରି ସେୟାର୍ କରିବି। କାଲିର ଭିଡ଼ିଓଟା ଅଧା ଅଛି ଏତିକିରେ। ତ କେମିତି ଲାଗିଲା କହିବେ ମୋ ଭିଡ଼ିଓ, ଆଉ ପିଠା କେମିତି ପ୍ରିମ୍ ହେଇଛି, ଆଉ ଏଠି ଟିକେ ଦୋଳି ଧରୁଛି, ଗୋଟେ କ୍ଲିପ୍ ଦେଇଦେଇଛି ଆପଣମାନଙ୍କୁ। କେତେବେଳେ ଛୁଟି ଦିନ ହେଇଛି ମତେ ମିଳିନି ଗୋଟେ ମତେ ମିଳିନି, ପଛରେ କୁକୁର ମୋର ଏଇଟା।